ପାଦ ଚିହ୍ନ ମଳମୂତ୍ର ଲୋମ ଆଦି ସଂଗ୍ରହ କରାଯିବ ଘଟଗାଁ ରେଞ୍ଜ ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ ଠାବ ହେବା ପରେ ଏଠାରେ ପଞ୍ଚାବନଟି ଟ୍ରାଫ କ୍ୟାମେରା ଲଗାଯାଇଛି ଦ୍ୱିତୀୟ ପର୍ଯ୍ୟାୟରେ ଗଣନା ପାଇଁ ଆଉ ଚାଳିଶଟି ଟ୍ରଫ୍ କ୍ୟାମେରା ଲଗାଯାଇ ସମସ୍ତ ପଞ୍ଚାନବେଟି ଟ୍ରଫ୍ କ୍ୟାମେରାରେ ବାଘର ଗତିବିଧି ଚିହ୍ନଟ କରାଯିବ ଅଟେଇ ଓ କାଳିମାଟି ସଂରକ୍ଷିତ ଜଙ୍ଗଲରେ ବାଘର ପାଦ ଚିହ୍ନ ଠାବ ହୋଇଛି ଆସନ୍ତା ଜାନୁଆରୀ ଏକତିରିଶରେ ଜିଲ୍ଲାରେ କେତେ ସଂଖ୍ୟାରେ ବାଘ ରହିଛନ୍ତି ସେ ବିଷୟରେ ସ୍ପଷ୍ଟ ସୂଚନା ମିଳିବ ବୋଲି କହିଛନ୍ତି ଡିଏଫ୍ଓ